ଜୀବନର ଆଶା ପାଇଁ ହେଲେ ପ୍ରଥମେ ଗୋଟେ ଫାଉଣ୍ଡେସନ୍ ତିଆରି କରିବାକୁ ପଡ଼େ, ଯେ ଫାଉଣ୍ଡେସନ୍ଟା ମୋର ନବମ ଦଶମରୁ ହିଁ ଷ୍ଟାର୍ଟ ହେଇଛି। ମୋ ସ୍କୁଲ୍ ନାଁ ଏଠି କହିବା ପାଇଁ ଚାହିଁବି, ରତ୍ନାକର ଟାଉନ୍ ହାଇସ୍କୁଲ ନୀଳଗିରି। ଏ ସ୍କୁଲ୍ ନାଁ ମୁଁ ନିଶ୍ଚୟ ଗର୍ବର ସହିତ କହିବା ପାଇଁ ଚାହିଁବି। ନୀଳଗିରି ଉପଖଣ୍ଡର ସର୍ବୋଚ୍ଚ ନମ୍ବର ରଖି ମେଧାବୀ ଛାତ୍ର ଅଛନ୍ତି ସବ୍ୟସାଚୀ ପାତ୍ର, ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ଯେଉଁ ସଫଳତା ସେ ପାଇଛନ୍ତି, କିଭଳିଆ ସଫଳତା ପାଇଛନ୍ତି ଏବଂ ତାଙ୍କ ପରିଶ୍ରମ ଚାବିକାଠି କୋଉଠି ରହିଛି ଏବଂ ସେ ଶ୍ରେୟ କାହାକୁ ଦେଉଛନ୍ତି। ପ୍ରଥମେ ଆମେ ଅର୍ଗସ୍ ନ୍ୟୁଜ୍କୁ ଆପଣ ସ୍ୱାଗତ କରିବୁ। ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍। ଏଇ ଯେଉଁ ଆଜି ସଫଳତା ପାଇଛନ୍ତି, କେଉଁ କଲେଜରେ ପଢ଼ୁଥିଲେ, କେତେ ମାର୍କ ରଖିଛନ୍ତି ଏବଂ କ'ଣ କହିବେ ଆମ ଦର୍ଶକ ବନ୍ଧୁ? ମୋ ନାଁ ହେଉଛି ସବ୍ୟସାଚୀ ପାତ୍ର, ମୋର 571 ମାର୍କ ରହିଛି 600 ଆଉ 95.16%। ମୁଁ ଝାଡ଼େଶ୍ୱର ରେସିଡ଼େନ୍ସିଆଲ କଲେଜରେ ପଢ଼ୁଥିଲି ପ୍ଲସ୍ ଟୁ ସାଇନ୍ସ। ଆଉ ପରିଶ୍ରମ ନିହାତି ଭାବରେ ଦରକାର, ପରିଶ୍ରମର ଶ୍ରେୟ ମୁଁ ପ୍ରଥମେ ଠାକୁରଙ୍କ ପାଖରୁ ଜଣେଇବି, ତା'ପରେ ମୋ ବାପା ମାଆଙ୍କ ଡେଡିକେସନ୍ ସପୋର୍ଟ, ପରିବାର ଲୋକଙ୍କର, ଆଉ କଲେଜରେ ସାର୍ମାନେ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ, ସମସ୍ତଙ୍କ ପାଇଁ ପରିଶ୍ରମ କରିଛନ୍ତି। ଆଉ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟମାନେ ପ୍ରତିକ୍ଷଣ ଆମକୁ ଜଗୁଥିଲେ, ପାଠପଢ଼ାର ଏନ୍ଭାରମେଣ୍ଟ ତିଆରି କରୁଥିଲେ, ଆଉ ପରିଶ୍ରମ ନିହାତି ଭାବରେ କରିଛି। ଜୀବନର କ'ଣ ଆଶା ରଖିଛନ୍ତି, ଯେ କି ସଫଳତା ପାଇଛନ୍ତି ଆଗକୁ ବଢ଼ିକି କ'ଣ ହେବ ବୋଲି ଆଶା ରଖିଛନ୍ତି? ଜୀବନର ଆଶା ପାଇଁ ହେଲେ ପ୍ରଥମେ ଗୋଟେ ଫାଉଣ୍ଡେସନ୍ ତିଆରି କରିବାକୁ ପଡ଼େ, ଯେ ଫାଉଣ୍ଡେସନ୍ଟା ମୋର ନବମ ଦଶମରୁ ହିଁ ଷ୍ଟାର୍ଟ ହେଇଛି। ମୋ ସ୍କୁଲ୍ ନାଁ ଏଠି କହିବା ପାଇଁ ଚାହିଁବି, ରତ୍ନାକର ଟାଉନ୍ ହାଇସ୍କୁଲ ନୀଳଗିରି। ଏ ସ୍କୁଲ୍ ନାଁ ମୁଁ ନିଶ୍ଚୟ ଗର୍ବର ସହିତ କହିବା ପାଇଁ ଚାହିଁବି, ଆଉ ସେଇଠି ମୋର ନବମ ଦଶମ ଶ୍ରେଣୀ ପଢ଼ିବା ତ ସେକେଣ୍ଡ, ଫାର୍ଷ୍ଟ କଥା ହେଲା ମୁଁ ନିଜକୁ ତିଆରି କରିବା ଶିଖିଲି ସେଠି। ଆଉ ସେଠିକାର ହେଡ଼୍ ସାର୍ ଯିଏ ବିନୋଦ ବିହାରୀ ପଣ୍ଡା, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଜି ପ୍ରାୟ ସମୟ ଦେଖୁଥିବେ ଏବେ, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି? ଡକ୍ଟର ହେବା ପାଇଁ ଆଶା ଅଛି, ସେଥିପାଇଁ ତ ବାପା ମାଆଙ୍କୁ ବି ତାଙ୍କ ସହଯୋଗ ଦରକାର। ବାପା ମାଆ କେମିତି କ'ଣ ସହଯୋଗ କରୁଥିଲେ, ଏବଂ ଯେହେତୁ ବାପା ମାଆ ହେଲେ ପ୍ରଥମ ଗୁରୁ, ସେ କେମିତି ସହଯୋଗ କରୁଛନ୍ତି? ସହଯୋଗ ବାପା ମାଆ କ'ଣ, ସମସ୍ତେ ମୋତେ ଜନ୍ମରୁ ସହଯୋଗ କରିଆସୁଛନ୍ତି, ସେଇଥିପାଇଁ ମୁଁ ଆଜି ଏତେ ବାଟ ଆସି ପହଞ୍ଚି ପାରିଛି। ତ ଆଗାମୀ ଯେଉଁମାନେ ପରୀକ୍ଷା ଦେବେ ବା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କୁ ଏଇ ଯେଉଁ ସଫଳତା ପାଇଁ ତାଙ୍କୁ କ'ଣ ପ୍ରେରଣା ଦେବେ? ତାଙ୍କୁ ପ୍ରେରଣା ହେଉଛି କେବଳ ପରିଶ୍ରମ କର, ଫଳ ପାଇଁ ଆଶା ରଖେନି, ଆଉ ମାର୍କ କିଛି ଡିଫର କରେନି, ମାର୍କ ତ କାହାର କମ୍ ବେଶୀ ସେଥିରେ କିଛି ବି ଫରକ ପଡ଼େନି। ଏକ ହେଲା ଜ୍ଞାନ ଅର୍ଜନ କର, ମାର୍କ ରଖିଲେ କିଛି ଫଳ ମିଳିବନି, ଆଉ ଜ୍ଞାନ ଅର୍ଜନ କରିଚାଲ, ଲକ୍ଷ୍ୟକୁ କେବେ ଭୁଲନି। ତ ଶୁଣୁଥିଲେ ଯେଉଁ ସବ୍ୟସାଚୀ ପାତ୍ର ଅଛନ୍ତି କିଭଳି ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ, ଯେ ପରିଶ୍ରମ କର, ଫଳକୁ ଆଶା ରଖନି, ନିଶ୍ଚୟ ଫଳ ଭଗବାନ ଆପଣ ଦେବେ। ଏବଂ ଆମେ ଆଶା ରଖୁଛୁ ନିଶ୍ଚୟ ସେ ତାଙ୍କ ସଫଳତା ପାଇଛନ୍ତି ଏବଂ ଆଗକୁ ନିଶ୍ଚୟ ବଢ଼ି ଏବଂ ବଡ଼ ବଡ଼ ମଣିଷଟି ହେବେ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।